ଆମର ବର୍ତ୍ତମାନ ଗୁପଚୁପ ପାର୍ଟି ହବ, ସେଇଥିପାଇଁ ଗୁପଚୁପ ଚାଲି ଆସିଛି। Hello friends, welcome to a new vlog. ବର୍ତ୍ତମାନ ସକାଳୁ ସକାଳୁ ଆମେ ଉଠିଯାଇଛୁ। ସକାଳୁ ଅଫିସ୍ ଗୁଡ଼ା ବଡ଼ ଟେନସନ୍। ସକାଳୁ ସକାଳୁ ଉଠିବାଟା ଟିକେ ବହୁତ କଷ୍ଟ ହୁଏ। ସକାଳ ଅଫିସ୍ ଥିଲା ଟିକେ ଠିକ୍ ହେଉଥିଲା, କିନ୍ତୁ ସକାଳୁ ସକାଳୁ ଅଫିସ୍ ହେଲା ବେଳକୁ ଚିନ୍ତା ତ ହେଲେ ବି ମୁଁ ଉଠିଯାଇଛି। 6ଟା ବେଳକୁ ଉଠିଯାଇଛି। ଆଉ ବାବା ମଧ୍ୟ ଶୋଇଛି। ବାବାର ମଧ୍ୟ ସକାଳିଆ ସ୍କୁଲ, ତାକୁ ବି ଉଠାଇବା ପାଇଁ ପଡ଼ିବ। ଧନ ଏ ବାବା ବାପା କେତେ ଶୋଇଛ? ଜଲ୍ଦି ଉଠ। ଓଇ ଧନ ବାବା ପୁରା ଶୋଇଯାଇଛି ନିଦରେ। ଆଉ ସେଇଥିପାଇଁ ଶୀଘ୍ର ଉଠିବା ପାଇଁ ଆମେ ଜଲ୍ଦି ଶୋଇଯାଇଥିଲୁ। ସେଇ 9ଟା 10ଟା ବେଳକୁ ଶୋଇଯାଇଥିଲୁ। ବାବା ଉଠିଯିବ ଆଗରୁ, ନହେଲେ ବହୁତ ଲେଟ୍ କରୁଥିଲା। ଧନ ମୋର ପେନସିଲ କାଲି ଆର ରୁମ୍ରେ ଯେଉଁ ଗଳି ଯାଇଥିଲା, ନାଇଁ ଧନ? ହଁ ପରା ଯାଇଥିଲେ। ମାମା ଯାଇଥିଲେ ନେଇକି ଆସିଲେ, ଜାଣିନ? ଏଇ ଦେଖ ନୂଆ ପେନସିଲଟା, ନୁହେଁ କି? ବାବାର ନୂଆ ପେନସିଲଟା କାଲି ଆର ରୁମ୍ରେ ଗଳି ଯାଇଥିଲା। ଯାହା ହଉ ମାମା ନେଇକି ଚାଲି ଆସିଲେ। ଜଲ୍ଦି ଉଠ, ଜଲ୍ଦି ଉଠ। ଯିବା 7 ବେଳୁ ଇଏ ଚलो ଇଏ ବ୍ରସ୍ କରିବା, ଚାଲ। ହଁ ଧନ ବାବା ପୁରା ଖାଲି ମଡ଼ମାଡ଼ି ହେଉଛି, ଆଖି ପୁରା ଲାଲ କରିଦେଇଛି। କାଲି ଯେଉଁ ଟିକେ ବର୍ଷା ହେଇଥିଲା, ଆମେ ଯାଇଥିଲେ ସ୍କୁଲକୁ ବର୍ଷାରେ ଭିଜି ଆଉ ସକାଳୁ ସକାଳୁ ପୁରା ଥଣ୍ଡା ଲାଗୁଥିଲା। ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିକି ଯାଇଥିଲେ। ହେଲେ ବାବାକୁ ଟିକେ ଥଣ୍ଡା ଧରିଯାଇଛି ଭଳିଆ ଲାଗୁଛି, ନା କି ଧନ? ଏ ଧନ ଆଉ ଶୁଅନି ଧନ, ଉଠ ଧନ, ଉଠ ଜଲ୍ଦି ଉଠ। ହଁ ଆଉ ଧରେ କେତେ ଯେ ଧନ ଶୋଉଛି। ଆଉ ବାବାକୁ ପୁରା ସକାଳୁ ସକାଳୁ ଥଣ୍ଡା ଲାଗୁଛି, ନାଇଁ ଧନ? ପୁରା ବ୍ଲାଙ୍କେଟ୍ ଗୋଟେ ହେଇକି ଶୋଇଛି, ନେଇକି ମୁଢ଼ି ଖାଉଛି। ବାବା ସକାଳୁ ଆମର ତରକାରୀ ଭଜା ଚାଲିଛି। ତା ସହିତ ଏଠି ଆମର ପାଣି ଗରମ କରାହେଉଛି, କଥା ହେଉଛି। ଖାଲି ଯେଉଁ ପ୍ରବଳ ବର୍ଷା ଦେଇଥିଲା, ପୁରା ପାଣି ଗୁଡ଼ା ଥଣ୍ଡା ହେଇଯାଇଛି। ପାଣି ନ ଗରମ କଲେ ଗାଧୋଇବାଟା ସମ୍ଭବ ନାହିଁ। ସକାଳ ଅଫିସ୍ ତ, ସେଇଥିପାଇଁ ଟିକେ ଥଣ୍ଡା ପାଣିରେ ଗାଧୋଇ ହେବନି, ପାଣିଟା ଗରମ ଦରକାର। ପାଗ ଆଜି ପୁରା ନିର୍ମଳ ଅଛି, ଖରା ବାହାରିଲାନି। ଆଜି ପୁରା ଜାଳି ଦେବା ଭଳିଆ ଲାଗୁଛି। ଆଉ କାଲି ପରଦିନ ଯେହେତୁ ଛୁଟି ଥିଲା, ଆମେ ସେଇଥିପାଇଁ ବଡ଼ସାହିରୁ ଚାଲି ଆସିଥିଲୁ। ଏବେ ଆମେ ପହଞ୍ଚିଛୁ ବାରିପଦାରେ ପହଞ୍ଚିଲା ବେଳକୁ ଆମକୁ ଟିକେ ବହୁତ ଶୋଷ ମାଡ଼ିଲା। ତ ସେଇଥିପାଇଁ କ'ଣ କଲୁ, ଆମେ ବାବା ବି କହିଲା ମୁଁ ଟିକେ ଆଖୁ ରସ ପିଇବି, ସେଇଥିପାଇଁ ଆଖୁ ରସ ପାଖରେ ଆମେ ଅଟକି ଗଲୁ। ବାବା ପୁରା ଏଠି ବସିଯାଇଛି। ଏପଟେ ତାଜା ଆଖୁ ରସ ଆମର ବାହାରିଗଲାନି, ତାକୁ ଆମେ ମଧ୍ୟ ପିଇବା। ଟିକେ ବରଫ ଦେଇକି ସବୁ ଇଏ ଦେଇକି ବହୁତ ବଢ଼ିଆ କରାହେଉଛି। ବାବା କିନ୍ତୁ ଦେଖିବା ଖାଇସାରିଲା ପରେ କେମିତି ଟେଷ୍ଟ କହୁଛି। ଧର ଜଲ୍ଦି।
ବାରିପଦାରୁ ଆସି ସାରିଲା ପରେ ଆମେ ଟିକେ କୋଷ୍ଠା ଆଡ଼କୁ ମୁହେଁଲୁ। କୋଷ୍ଠା ଆଡ଼କୁ ମୁହେଁବାର କାରଣ ହେଉଛି ସେଠି ଆମର କିଛି ଟିକେ ନେଟ୍ କାମ ଥିଲା, ତ ସେଇଥିପାଇଁ ଆମେ କୋଷ୍ଠାକୁ ଯାଇଥିଲୁ। ଏପଟେ ବାବା ବସ ଭଲ ମାମୁଁ ନା, ମୁଁ ସିନା କହିଥିଲି ତୁମେ ବି କହିବ ନା। ବଇଁଚେଶ୍ୱର କାଲା ମହାଦେବ କି ଜୟ। ଆଜି ଆମର ଏଠି ବଇଁଚାରେ ଯେଉଁ ଛଉ ଯାତ୍ରା ହେବ, ତ ସେଇଥିପାଇଁ ଏଠି ସବୁ ଭକ୍ତମାନଙ୍କର ସମାଗମ। ବକ୍ତା ସବୁ ଏଠି ରହିଛନ୍ତି, ତାଙ୍କର ଏଠି ପୂଜା କର୍ମ ଚାଲିଛି। ଏଠି ସେଇଥିପାଇଁ ଲୋକମାନଙ୍କର ସମାଗମ ହେଇଛି। ବହୁତ ଲୋକମାନେ ସବୁ ଆସିଛନ୍ତି ଦେଖିବା ପାଇଁ। ପୂଜା ପୁରା ଚାଲିଛି ଜୋରସୋରରେ। ଆପଣ ବଇଁଚା ମେଳାକୁ ଆସନ୍ତି ନା ନାହିଁ? ଆଉ ଛଉ ଯାତ୍ରା, ଛଉ ନୃତ୍ୟ ଦେଖିବା ପାଇଁ ଆସନ୍ତି ନା ନାହିଁ? କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ବର୍ତ୍ତମାନ ଗୁପଚୁପ ପାର୍ଟି ହବ, ସେଇଥିପାଇଁ ଗୁପଚୁପ ଚାଲି ଆସିଛି। ଓହୋ, ଏପଟେ ବାବା କ'ଣ କରୁଛି? ଧନ, ତୁମେ ସେଠି କ'ଣ କରୁଛ? ଓଇ, ଓହୋ, ପୁରା ବହୁତ ବଢ଼ିଆ ବାସ୍ନା ଆସୁଛି। ଓହୋ, ବାସ୍ନା ଶୁଣିକି ବାସ୍ନା ଯେଉଁ ଆସୁଛି ଖାଲି ଖାଇବା ପାଇଁ ଇଚ୍ଛା ହବ। କ'ଣ ପାଇଁ? ଦେଖିବା। ପାଣି ଢାଳିନି ରୁହ, ଦେଖିବା କିରା। ମାର ମାର, ଢାଳ ଢାଳ ଜଲ୍ଦି। ରଖିଦେଲା ଏଇଟା। ମୋବାଇଲ ଧରତି। ରବି ଭାଇ ଗୁପଚୁପ ପୁରା ବହୁତ ବଢିଆ। ଖଟା ପାଣିଟା ଜବରଦସ୍ତ ବଢ଼ିଆ। କମଲ ଆସ। ଶୋଇଗଲା ନା କିବେ? ମୁଁ ଧରିବି। ଖାଉ ରହୁଛ? ଧରିବି, তুমি মানে খাও। ରହୁଛ? ଖାଇବୁନି କି? ଲୋକା ପନ ଲୋକା। ମୋ ଗୁଡା ଯେ ଦିଅ ପାଣି ଆଣି ଦଉଛୁ ଦିଅ। ওই ତୁମେ ଖାଉ? କାକି ଫଟେ ରଖିଦେଇଛୁ। ହଁ, କହି ନାହିଁ ଯେ କିଏ ଗୋଟେ ରଖିଛି କହି ନାହିଁ। ମୁଁ କହିଲି ସେକା କାକି ରିଆ ମିଥୁନ ଏକା। ছাড়ো ମୋବାଇଲଟା ଛାଡ଼ ରଖ। ସେଇଟା ଗୋଟେ ରଖା ହେଇଛି। ମୁଁ କହିଲି ସେକା କାକି ରିଆ ନା ନେଇଯାଉ କହି ନାହିଁ। ମୁଁ କହିଲି ମାଉସୀକେ କହିଦବ ତାହେଲେ ମୁଁ ନେଇଯାଉଛୁ, ନହେଲେ ମାଉସୀ ଏଥର ଖୋଜୁକୁ ନାହିଁ। হ্যালো মোরে কাল মোর কিছু দরকার নেই গেল। କିନେ ଖାଉ? ନିହାର କେଠେ ଅଛି? মোরে লাইটটা দেখো না আমার পটে লামে খাইব। ଏଇ ଦଦିଆରେ ଧଙ୍କାଇ ଚୁପାଇଲ। হয় ହେଇ ଫଟେ। ତୁ କହୁଛୁ ବିଲେଇ ନେଇଯିବ। ଯାଉ ନା ଧନ। ହଁ ଦାଉ ମିଥୁନ କାଟେ। ଧନ ଅଧିକ କେଡି ବେ କେଡି ଖାଇଦେ ତ ଆଏ ଜଲ୍ଦି। କେଡି ତୁ ଆଏ ମୋର ଖାଇବେନି ଖାଇଦିଅ କହୁଛି। ଖାଇଦେ କହୁଛୁ। ଭାଇ ଖାଇବେ ଯଦି ଆଏ ଜଲ୍ଦି। ଖାଲି ତ ନିଶା ଲାଗିଯିବ তোমাকে পবজি এটা। কবতল রখুছে ছাড়ো না
ଆଜିକାର ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯେଉଁଥିରେ କି ମୋର ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଇ ବାଇ, ଟାଟା।